ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ଥିଲା ମୋର ଭଞ୍ଜାର ରିଙ୍ଗ ସେରିମନି ଟାଇମ୍ର ଭିଡ଼ିଓ। ଆମେ ଯାଇଥିଲୁ ବରଗଡ଼। ପହିଲା ବରଗଡ଼ରେ ପହଞ୍ଚିଲା ପରେ 7 ବଜେ ଆଡ଼େ ଆମେ ସବେ ଫ୍ୟାମିଲି ପହଞ୍ଚିଲୁ ଆଉ ଟିକେ ଟିଫିନ୍ କରିଦେଲୁ। ତାରପରେ ପରେ ମୋର ଗଇ ଘରନୁ, ମୋର ଭଣଜା ଘର ପରିବାରରୁ ବସ୍ଟେ ଆଣିଲେ ରିଜର୍ଭ କରିକିନା। ବସ୍ ସେମାନେ କରିଥିଲେ ତ ସବେ ବସିଲୁ ବସ୍ରେ, ଯେନ୍ଟାକି ଦାଦାମାନେ, ଭାଉଜମାନେ ଆଉ ମୋର ଭଣଜା, ଭାଣିଜୀ ଆଉ ତାର୍ ସାଙ୍ଗେ ନାନୀମାନେ ଆଉ ଗଇମାନେ। ତ ଟୋଟାଲ୍ 40ରୁ 45 ଜଣ ବସ୍ରେ ବସିଲୁ ଆଉ ତାଙ୍କ ରିଲେଟିଭ୍ ବି ଥିଲେ, ଗାଁରୁ ବି ଆସିଥିଲେ ଆଉ ଫୁଲ୍ ଏନ୍ଜୟ କଲୁ। ଫାଇନାଲି 3 ଘଣ୍ଟା ପରେ ପହଞ୍ଚି ଗଲୁ ପାଲଲହଡ଼ା, ଯେନ୍ଟା ବହୁତ ଲୋକ ଯାଇଥିଲୁ। ମୋର ଭଣଜା ତାଙ୍କର ସାଙ୍ଗମାନଙ୍କୁ ବି ନେଇଥିଲେ ଆଉ ଫାଇନାଲି ପାଖାପାଖି ଟୋଟାଲ୍ 50 ପ୍ଲସ୍ ଆମେ ହେଇଯାଇଥିଲୁ ସମସ୍ତେ ମିଶିକିରି। ତ ସମସ୍ତେ ଗାଡ଼ିନୁ ଓହ୍ଲାଲା ପରେ ତାଙ୍କର ଘରକେ ଆମେ ଗଲୁ। ରାସ୍ତାରେ ଥିଲା ଯେନ୍ଥିର୍ କି ଗାଡ଼ି ପାର୍କିଂ ସୁବିଧା ଥିଲା ଆଉ ସମସ୍ତେ ଭଲସେ ଆସିପାରିଲେ। ଯେନ୍ତା ପହଞ୍ଚିଲୁ, ସେନୁ ସ୍ୱାଗତ ପୁରା ଖାସ୍ ହିସାବେ କଲେ। ଗୋଡ଼ ଧୋଇକରି ମୋର ଭଣଜାର ଶାଶୁମା, ମାନେ ମା ଘରକୁ ବି ସେମାନେ ଗୋଡ଼ ଧୋଇକରି ସ୍ୱାଗତ କଲେ। ସମସ୍ତଙ୍କୁ ସ୍ୱାଗତ କରିସାରିଲା ପରେ ମୁଁ ଗୋଟେ କ୍ଲିପ୍ଟେ ନେଇଗଲି। ମୋର ଭଣଜା ଭାଣିଜୀର ସାମ୍ନାରେ ପୋଷ୍ଟର ଥିଲା ଆଉ ଲାଷ୍ଟରେ ମୋର ଗଇଁ ଯେନ୍ଟାକି ତାଙ୍କୁ କରାହେଲା ସ୍ୱାଗତ। ତାପରେ ସମସ୍ତେ ଏଇଟା ଯାହା ବି ନେଇଥିଲୁ ଆମେ, ଆମର ଯାହା ବି ଲାଗ୍ସି ନାନୀ ଟାଇମ୍ରେ, ସେଥିରେ ନେଇଥିଲୁ। ଟାଇମ୍ ଯେହେତୁ ହେଇଥିଲା ନ, ଯେଉଁଥିରେ କି ଆମେ ଖାନା ଖାଇଦେଲୁ ଆଉ ଭୋଜିଟା ବହୁତ ବଢ଼ିଆ ଥିଲା। ବହୁତ କିଛି ଆଇଟମ୍ସ ହେଇଥିଲା ଆଉ ବହୁତ ଏନ୍ଜୟ ସହିତ ଆମେ ଖାଇଲୁ। ଲାଷ୍ଟରେ ଷ୍ଟେଜ୍ ବି ରେଡ଼ି ହେଇଯାଇଥିଲା ନ, ଯେନ୍ଥିରେ କି ରିଙ୍ଗ ସେରିମନି ହେବା, କେକ୍ କଟିଂ ହେବା ଆଉ ପୂଜା ପାଠ ଷ୍ଟାର୍ଟ ହେଇଗଲା। ସବୁ ଖାନା ପିନା ଖାଇ ସାରିଲା ପରେ